ନମସ୍କାର ସାଙ୍ଗମାନେ, ଆଜିର ପ୍ରଶ୍ନ ରହିଛି, କେଉଁ ଫଳରେ ଚୋପା ନାହିଁ କି ମଞ୍ଜି ନାହିଁ? ସାଙ୍ଗମାନେ, ୟାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣଙ୍କ ମତାମତ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ସମୟ ଏବେଠୁ ଆରମ୍ଭ। ପ୍ରଥମ ସମୟ ସରିଛି, ଚାଲନ୍ତୁ ଦେଖିବା ୟାର ସଠିକ୍ ଉତ୍ତର। ୟାର ସଠିକ୍ ଉତ୍ତର ହେଉଛି ତୁତ୍କଳି।